ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ପ୍ରତି ମାସ 1 ତାରିଖରେ ଅନେକ ନୂଆ ନିୟମ ଲାଗୁ ହୁଏ ଏବଂ କିଛି ପୁରୁଣା ନିୟମ ପରିବର୍ତ୍ତନ ମଧ୍ୟ ହୁଏ। ସେମିତି ଏହି ଏପ୍ରିଲ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କିଂ କ୍ଷେତ୍ରରେ ହେବ ମଧ୍ୟ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଗୋଟି ଗୋଟି କରି ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ପ୍ରଥମଟି ଦେଖନ୍ତୁ, ପ୍ରତି ମାସ 1 ତାରିଖରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ। ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ଆବଶ୍ୟକ ହେଲେ ମୂଲ୍ୟ ପରିବର୍ତ୍ତନ କରନ୍ତି। ଏପ୍ରିଲ 1ରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହେବ, ଯାହାର ସିଧାସଳଖ ପ୍ରଭାବ ଘରୋଇ ଗ୍ୟାସ୍ କିମ୍ବା ବ୍ୟବସାୟ ବ୍ୟବହାର ଗ୍ୟାସ୍ ଉପରେ ପଡ଼ିପାରେ। ଦ୍ୱିତୀୟରେ ହେଉଛି, ୟୁପିଆଇ କାରବାର ନିୟମରେ ପରିବର୍ତ୍ତନ ହେବ। ତେବେ ୟୁପିଆଇର ନୂଆ ନିୟମଟି ହେଉଛି, ୟୁପିଆଇ ପେମେଣ୍ଟ ସେବାରେ ଠକେଇ ରୋକିବା ପାଇଁ ଏକ ନୂଆ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା ଏନ୍ପିସିଆଇ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମରେ ମୋବାଇଲ ନମ୍ବର ପ୍ରତ୍ୟାହାର ତାଲିକା ବ୍ୟବହାର କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏହି ନୂଆ ନିୟମ ଡିଜିଟାଲ ଠକେଇ କାରବାରକୁ ଅଧିକ ସୁରକ୍ଷିତ କରିବ ଏବଂ ଠକେଇ ମାମଲା ହ୍ରାସ କରିପାରିବ। ନେକ୍ସଟ ହେଉଛି, ଜିଏସଟି ସହିତ ଜଡ଼ିତ ନୂଆ ନିୟମ କାର୍ଯ୍ୟକାରୀ ହେବ। ତେବେ ଇନପୁଟ୍ ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁଟର ଅର୍ଥାତ୍ ଆଇଏସଡି 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ଏହା ଅଧୀନରେ ବ୍ୟବସାୟଗୁଡ଼ିକ ପାଇଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ଭାବରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ବ୍ୟବସାୟୀମାନେ ଆଇଟିସି ଗ୍ରୁପରେ ପଞ୍ଜୀକରଣ କରିବା ବିକଳ୍ପ କରିଥିଲେ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ନେକ୍ସଟ ହେଉଛି, ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ। ଆରବିଆଇ 1 ଏପ୍ରିଲରୁ ନୂଆ ବ୍ୟାଙ୍କିଂ ନିର୍ଦ୍ଦେଶାବଳୀ ଲାଗୁ କରିବାକୁ ଯାଉଛି, ଯାହା ଏସ୍ବିଆଇ, ପିଏନ୍ବି, କାନାଡ଼ା ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଭଳି ବଡ଼ ବ୍ୟାଙ୍କର ଗ୍ରାହକମାନଙ୍କୁ ପ୍ରଭାବିତ କରିବ। ଏବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରାଯାଇପାରେ। ଯଦି ଆକାଉଣ୍ଟଧାରୀମାନେ ସର୍ବନିମ୍ନ ବାଲାନ୍ସ ରଖନ୍ତି ନାହିଁ, ତେବେ ସେମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ନେକ୍ସଟ ହେଉଛି, ଟିଡିଏସ୍ ନିୟମରେ ପରିବର୍ତ୍ତନ। 1 ଏପ୍ରିଲ 2025ରୁ ଟିକସ କାଟ ଏବଂ ଉତ୍ସରେ ଟିକଟ ସଂଗ୍ରହ ବା ଟିସିଏସ୍ ନିୟମରେ ପରିବର୍ତ୍ତନ ହୋଇପାରେ। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟର ସୀମା ଦ୍ୱିଗୁଣିତ କରାଯିବ। ଏହା ବରିଷ୍ଠ ନାଗରିକଙ୍କୁ ଟିକସରେ ଅଧିକ ଆଶ୍ୱସ୍ତି ଦେଇପାରିବ।